ରାତି ପାହିଲେ ତାଙ୍କର ଆରମ୍ଭ ହୁଏ ଗାଁ ଯାତ୍ରା। ଗାଁକୁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖରେ ସେ ହୋଇଥାନ୍ତି ସାମିଲ। କେବେ କେଉଁ ଗାଁର କୋଠାଘରେ ତ କେବେ ଗାଁ ଦାଣ୍ଡରେ ସେ କରିଥାନ୍ତି ଲୋକଙ୍କ ସହିତ ଭାବପୂର୍ଣ୍ଣ ସମ୍ପର୍କ। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ଅଞ୍ଚଳର ଏହି ସମାଜସେବୀ ରାଜୁ ସାର ଓରଫ ରାଜକିଶୋର ସ୍ୱାଇଁ ବିଗତ 40 ବର୍ଷ ଧରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ରାଜକିଶୋର କହନ୍ତି 1987 ଠାରୁ 1993 ଯାଏଁ ସେ ଚିଲିକା ଅଞ୍ଚଳରେ କରୁଥିଲେ କାମ। ପରେ ସେ ନିଜ ଅଞ୍ଚଳକୁ ଫେରି ଫ୍ରିଡମ୍ ନାମକ ଏକ ସଂଗଠନ ଗଢ଼ି ଗାଁ ବିକାଶରେ ନିଜକୁ କଲେ ନିୟୋଜିତ। ଏବେ ରାଜକିଶୋର ଜଳ ପରିମଳ, ଡିଜିଟାଲ ସେବା, ଲୋକ ଜାଗରଣ, ଶିଶୁ ଅଧିକାର, ଜଳ ଜୀବନ ମିଶନ ଭଳି 50ରୁ ଅଧିକ ଅଭିଯାନରେ ସାମିଲ ହୋଇ ଲକ୍ଷେ ଲୋକଙ୍କୁ କରିଛନ୍ତି ପ୍ରଶିକ୍ଷିତ। ରାଜୁ ସାରଙ୍କ ପ୍ରେରଣା ଓ ସହାୟତାରେ ନିଜକୁ ତାଲିମଦାତ୍ରୀ ସାଜି ଦିନକୁ 1000 ଟଙ୍କା ଆୟ କରୁଥିବା କହନ୍ତି ସହଯୋଗୀ ରୋଜାଲିନ। ମୋ ଜୀବନରେ ପାଖାପାଖି ଆମେ ଆଶା ମହିଳା ଗୋଷ୍ଠୀ, ଯୁବକ ସଂଗଠନ, NGO, ପଞ୍ଚାୟତ ପ୍ରତିନିଧି ଏଭଳି ଭାବରେ ପାଖାପାଖି 100,000ରୁ ଅଧିକ ମାନେ ପ୍ରତିନିଧିମାନଙ୍କୁ ମୁଁ ଟ୍ରେନିଂ ଦେବାର ସୁଯୋଗ ପାଇଛି। ମୋର ଏହି କାର୍ଯ୍ୟକ୍ରମ 1983 ମସିହାରୁ ଆଜିକି 2022 ପ୍ରାୟ 40 ବର୍ଷ ଭିତରେ ମୋର ଗୋଟେ ଜୀବନଯାତ୍ରା, ଯେଉଁଥିରେ କି ମୁଁ ପ୍ରଶିକ୍ଷଣ ଭାବରେ, ପ୍ରଶିକ୍ଷକ ଭାବରେ ଏବଂ ଜଣେ ଜିଲ୍ଲା ସଂଯୋଜକ, ରାଜ୍ୟ ସଂଯୋଜକ ଓ ଜିଲ୍ଲା ଷ୍ଟେଟ କଣ୍ଟ୍ରିର ଆମର ବିଭାବାଣୀ ଇଣ୍ଡିଆ ସୋସାଇଟିରେ ମଧ୍ୟ ମୁଁ ଗୋଟେ ଆମର ରାଜ୍ୟ ପାଇଁକା ଟ୍ରେନର ଭାବରେ ସେ ସୁଯୋଗ ପାଇଲି, ଯେଉଁଥିରେ 2-3 ଦେଶ ମଧ୍ୟ ବୁଲିବାକୁ ସୁଯୋଗ ପାଇଲି। ତେଣୁ ମୁଁ ବହୁତ ଖୁସି ଏ କାର୍ଯ୍ୟକ୍ରମ କରେ ଯେ ଆଗାମୀ ଦିନରେ ସ୍ୱାବଲମ୍ବୀ ଓଡ୍ର ଗ୍ରୀନ୍ ଫାର୍ମର୍ସ ପ୍ରଡ୍ୟୁସର୍ କମ୍ପାନୀ ମାଧ୍ୟମରେ 12 ଜିଲ୍ଲାରେ ଯେଉଁ ଆମେ ପ୍ରାୟ 100,000 ଚାଷୀଙ୍କ ଡିଜିଟାଲ ଚାଷୀମାନଙ୍କୁ ନେଇକି ଆରମ୍ଭ କରୁଛୁ, ସେଥିରେ ଆମେ ଚାହୁଁଛୁ ନିଜେ ସ୍ୱାବଲମ୍ବୀ ହେବୁ, ଅନେକ ଚାଷୀ ଭାଇମାନଙ୍କୁ, ଯୁବସାଥୀମାନଙ୍କୁ ରୋଜଗାର ଦେବୁ। ଗାଁ ସ୍କୁଲରେ ପାଠ ପଢ଼ାଉଥିଲେ, ଗାଁରୁ ଆରମ୍ଭ କରି ଗାଁର ସମସ୍ୟା ସବୁ ସମାଧାନ, କେମିତି ଗରିବ ଲୋକମାନେ ଆଗକୁ ଯିବେ, ସେମାନେ ସ୍ୱାବଲମ୍ବୀ ହେବେ, ସେହି କ୍ଷେତ୍ରରେ ସେସବୁ ତାଙ୍କ ସମସ୍ୟା ଦେଖି ସମାଧାନ ପାଇଁ ଆଗକୁ ଆସିଲେ। ତାଙ୍କ ସହିତ ମୁଁ ପ୍ରାୟ ସବୁଠି ଟ୍ରେନିଂ ପାଇଁ ଯାଏ, ଆଉ ମୁଁ ବି ନିଜେ ଗୋଟେ ଟ୍ରେନର ହୋଇପାରିଛି। ଆଉ ଏଇ କାମ ସକାଶୁ ପିଲାମାନେ କାମ କରୁଛନ୍ତି, ସେମାନେ ବି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମୁଁ ଯାଉଛି ଯେତେବେଳେ ଟ୍ରେନିଂ ଯାଉଛି, ପର୍ ମନ୍ଥ ପର୍ ଡେ ମୋତେ 1000 ଲେଖେ ମିଳୁଛି, 1000 ଟଙ୍କା ଲେଖେ ମିଳୁଛି। ରାଜକିଶୋର ସ୍ୱାଇଁ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ତାଙ୍କରି ପ୍ରୟାସରେ ପୁରୀ ଜିଲ୍ଲାର ବିଭିନ୍ନ ଗାଁରେ ଗଢ଼ି ଉଠିଛି ଜଳ ପରିମଳ କମିଟି। ମହିଳା ଉଦ୍ୟୋଗୀମାନଙ୍କର ହୋଇପାରିଛି ଦକ୍ଷତା ବିକାଶ, ଯାହା ସେମାନଙ୍କୁ ସଖୀ ନାଁରେ ସାନିଟାରୀ ପ୍ୟାଡ୍ ପ୍ରସ୍ତୁତିରେ ଦେଇଛି ସଫଳତା। ରାଜକିଶୋରଙ୍କ ପ୍ରେରଣାରେ ବଳଙ୍ଗା ଥାନା ନୂଆହାଟରେ ଗଢ଼ି ଉଠିଛି ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଏକ ବିଦ୍ୟାଳୟ। 150 ବିଦ୍ୟାର୍ଥୀଙ୍କ ଏହି ସ୍କୁଲର ଶିକ୍ଷକ ବସନ୍ତ ଦାସ କହନ୍ତି ରାଜୁ ବାବୁଙ୍କ ଉଦ୍ୟମରୁ ଏଠାରେ ହୋଇପାରିଲା ସ୍କୁଲ। ସେହିପରି ଭାବେ ଏହି ସମାଜସେବୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ଶିଳ୍ପୀ ହେମନ୍ତ କୁମାର ବେହେରା। ହେମନ୍ତ କହନ୍ତି ରାଜୁ ସାର୍ ମୋତେ କାମ ଦେଇ ଦକ୍ଷତା ବଢ଼ାଇଲେ, ଏବେ ମୁଁ ମାସକୁ 10,000 ଟଙ୍କା କରିପାରୁଛି ରୋଜଗାର। ପିଲା ମଧ୍ୟ ଏବେ 150 ଜଣ ପିଲା ପାଠ ପଢ଼ୁଛନ୍ତି ଏଠାରେ, ଏବଂ ମୁଁ ସେଠାରେ HM ହିସାବରେ କାମ କରୁଛି, ଏବଂ ମୋ ଜରିଆରେ 10 ଜଣ ଟିଚର୍ ମଧ୍ୟ ଏଠାରେ ଏମ୍ପ୍ଲୟମେଣ୍ଟ ହୋଇଛନ୍ତି, ଏବଂ ସେମାନେ ମଧ୍ୟ ତାଙ୍କର ନିଜର ପରିପୋଷଣ କରିବା ସହିତ ତାଙ୍କ ଫ୍ୟାମିଲିକୁ ସେମାନେ ମଧ୍ୟ କିଛି ସହଯୋଗ ଦେଇପାରୁଛନ୍ତି, ମୁଁ ମଧ୍ୟ ମୋ ଫ୍ୟାମିଲି କିଛି ସହଯୋଗ କରିପାରୁଛି। ଆମେ ଏଇ କ୍ଷେତ୍ରରେ ଧନ୍ୟବାଦ ଦେଉଛୁ ରାଜୁବାବୁଙ୍କୁ। ରାଜୁବାବୁଙ୍କର ଅଶେଷ ସହଯୋଗ ଅଛି ଏ ଭିତରେ, ସେ ସହଯୋଗ ଦ୍ୱାରା ଏଠାକାର ସମସ୍ତ ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀମାନେ, ମୁଁ ମଧ୍ୟ ଏଥିରେ ବହୁତ ଉପକୃତ ହୋଇଛୁ। ମୋତେ ଭୁବନେଶ୍ୱର ପଠାଇଲେ, ମୁଁ କିଛି 13 ଦିନ ଟ୍ରେନିଂ ନେଲି, ସ୍କ୍ରିନ୍ ପ୍ରିଣ୍ଟ ଟ୍ରେନିଂ ନେଲା ପରେ ଘରେ ଆସି ପ୍ରିଣ୍ଟିଂ ପ୍ରେସ୍ କାମ କଲି, ମ୍ୟାରେଜ୍ କାର୍ଡ଼େ, ନୂଆ ଖାତା କାର୍ଡ଼େ, ଅଷ୍ଟପ୍ରହରୀ କାର୍ଡ଼େ, ଲେଟର୍ ପ୍ୟାଡ଼େ, ଏସବୁ ଛପାଛପ କରିକି ଆତ୍ମନିର୍ଭର ହୋଇପାରିଲି। ଦ୍ୱିତୀୟରେ ଆଉ ଗୋଟେ ପ୍ରୋତ୍ସାହନ ଦେଲେ, NGO ଗୋଟେ ନୂଆ NGO କଲି, କିଛି ଆର୍ଟିଷ୍ଟ ଭାଇମାନଙ୍କୁ ନେଇ ଗୋଟେ ନୂଆ NGO କଲି, ରେଜିଷ୍ଟ୍ରେସନ୍ କଲି, 12, 18 ସବୁ କାମ କରି
ବର୍ତ୍ତମାନ କିଛି ଆର୍ଟିଷ୍ଟମାନଙ୍କୁ ନେଇ ଅର୍ଗାନାଇଜେସନ୍ ନେଇକି ସେମାନେ ଆତ୍ମନିର୍ଭରଶୀଳ ମୁଁ ବି ଆତ୍ମନିର୍ଭରଶୀଳ ହେଇପାରୁଛି ତଥା ଆଉ ଗୋଟେ ବି ସି ଏସ୍ ସି ସେଣ୍ଟର ଜନସେବା କେନ୍ଦ୍ର କରିଛି ତେଣୁ ମାସିକ ମୁଁ 10,000 ଖଣ୍ଡେ ଇନକମ୍ କରିପାରୁଛି ରାଜୀବ ଭାଇଙ୍କ ପାଇଁ ମୁଁ ଭାରି ଅତି ଗର୍ବିତ। ଆଗକୁ କୃଷକଙ୍କ କୌଶଳ ବୃଦ୍ଧି ଓ ଯୋଜନାର ଲାଭକୁ ଗାଁ ସ୍ତରରେ ପହଞ୍ଚାଇବା ଦିଗରେ କାମ କରିବାରେ ରହିଛି ତାଙ୍କର ଲକ୍ଷ୍ୟ। ପିପିଲରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।